ସନ୍ଧ୍ୟା 7ଟା ହେଇଗଲା। ଯେହେତୁ ଆସନ୍ତା କାଲି ଆମର ଦଶା ବ୍ରତ, ତ ସେଥିପାଇଁ କୁନୁ ଦେଖନ୍ତୁ ତାପରେ ନାଲି ମାଟି ବାହାର କରିକି ଏପଟେ ଗୋଟେ ବୁଲିଆ କରିଦେଇଛନ୍ତି, ଏପଟେ ଆଉ ଗୋଟେ ଚାଲିଛି। ଏବେ ଚାଲିବ ତାଙ୍କର ରାତି 9ଟା 10ଟା ତକ କାମ ନା। ରୋଷେଇବାସ ସବୁ ସାରି ଦେଇଛନ୍ତି ଆଉ ମା ଯାଇଛି ତାର ମନ୍ଦିର। ତ ଯେମିତି କିଏ କହିଥିଲେ, ମା ଆସିଲେ ଦେଖେଇବେ କଣ ସବୁ ଭୋଗ ନେଇକି ଆସିଛନ୍ତି। ଭୋଗ ତୁମେ କଣ ନେଇକି ଆସିଛ? ତ ଏଇଠି ଆମର ମା ଆଣିଛନ୍ତି ଭୋଗ। ଦେଖନ୍ତୁ କଣ କଣ ଅଛି ତ, ନଡ଼ିଆ, କଦଳୀ, ଉଖୁଡ଼ା, ବେଲପତ୍ର। ମୁଁ ସେତେବେଳେ କଣ ଗୋଟେ ମିଠା ଖାଇବି, ମିଠା ଖାଇବି ଖୋଜୁଛି। ମୁଁ କହିଲି ଯାଉଥିଲି ପିଠା ଆଣି। ମୁଁ କହିଲି ନା ତ ମା ତ ଉଖୁଡ଼ା ଫୁକୁଡ଼ା ନେଇକି ଆସିବ, ଭଲ ଲାଗିବ ସେଇଟା ଖାଇବି। ଆଉ ମୁଁ କଦଳୀ ଆଣିବାକୁ ଯାଉଥିଲି, ତ ଖାଇଦେବା ଟିକେ। ଆଜି ବହୁତ ବଢ଼ିଆ ଆଣିଛି, ଯେମିତି ଖୋଜୁଥିଲି ସେମିତି ନେଇକି ଆସିଛି। ଏଇ ଯୋଉ ନଡ଼ିଆଟା ନା, ଏଇ ନଡ଼ିଆଟା ବହୁତ ହି ମିଠା ଲାଗେ। ଟେଷ୍ଟ ଲାଗେ ଯେ ଉଖୁଡ଼ା ସାଙ୍ଗରେ। ସେଇଠି ଅଛି। ଏପଟେ ତାଙ୍କର ମ୍ୟାଚ୍ ବି ଚାଲିଛି, ଏପଟେ ଭୋଗ ବି ଖାଉଛନ୍ତି। ତୁମେ ଦେବେ? ହଁ, ମୁଁ ଖାଇବି, ତମେ ଖାଇସାର। ତ ଦେଖନ୍ତୁ, ବର୍ତ୍ତମାନ 8ଟା 10 ହେଇଗଲା ଆଉ ଆଜି ଆକ୍ଚୁଆଲି ମା ଆମର ରୁଟି କରୁଛି। ଇଣ୍ଡକ୍ସନରେ ମୁଁ ବର୍ତ୍ତମାନ ତାୱା ବସେଇ ଦେଇଛି। ମୁଁ ଆସିକି ସେକିବି, କାରଣ ସେ ତାକୁ ଟିକେ ଡର ଡର ଲାଗେ। ଆଉ ଏପଟେ କୁନୁ ଆମର କରୁଛନ୍ତି, ଝଟି ଦେଉଛନ୍ତି। ତାଙ୍କର କାମ ଆରମ୍ଭ ହେଇଗଲା। ସେ ଆଗେ ଖାଇ ଦେଇକି କାମରେ ଲାଗି ପଡ଼ିଛନ୍ତି। ଏ ଠିକ କଲ ତ ଚିହ୍ନଟା, ନହେଲେ ଗତ ଥର ଗଡ଼ବଡ଼ କରିଦେଇଥିଲା ଯେ। ହଁ, ନା, ତମେ କହିଲା ବେଳେ ମନେ ଥିଲା। ମନେ ଅଛି ତ? ହଁ, ଆପଣମାନେ ଦେଖିକି କୁହନ୍ତୁ ନା ସେ ଠିକ କରିଛନ୍ତି କି ଭୁଲ। ଥରେ ଭୁଲ ହେଇଥିଲା, ତାପରେ ଠିକ ହେଇଛି। ଏଠି ଦେଖି। ନା, ମୁଁ ଜାଣିନଥିଲି ମାନେ। ଆରେ କିଛି ନାହିଁ, ଥାଉ ଖାଇବି। ନା। ଏଇ ଯୋଉ କି ହେଲା? ରାତିରେ ନହେଲେ ଖାଇଦେବି। କାଲି ଖାଇବନି କି? ହଁ। ଓକେ। ହଁ। ତ ମା ବର୍ତ୍ତମାନ ପଳେଇଲେ ରୁଟି ବେଲିକି। ବର୍ତ୍ତମାନ ୟାଙ୍କ ପାଳି ପଡୁଛି ରୁଟି ସେକିବା ପାଳି। ଇଏ ଚାଲିଛି ୟାଙ୍କର କାମ। ଇଏ ରୁଟି ସାଙ୍ଗକୁ ଗୋଟେ ସ୍ପେଶାଲ ଆଇଟମଟେ ଖାଇବେ ଆଉ ୟାଙ୍କର ସ୍ପେଶାଲ ଆଇଟମ୍ ଯେଉଁଟା ମୁଁ ଆପଣମାନେ ଦେଖିପାରିବେନି। ତଥାପି ଚାଲନ୍ତୁ, ମୁଁ ମୋ କାମଟା ସାରିଦିଏ, କାରଣ ନହେଲେ ଲେଟ୍ ହେଇଯିବ ମୋର। ତ ବର୍ତ୍ତମାନ ଦେଖନ୍ତୁ, ରାତି ପାଖାପାଖି 9ଟା 9:30 ପାଖାପାଖି ହେଇଗଲା। ଆମ ଗାଁ ଦାଣ୍ଡ ଦେଖନ୍ତୁ, ପୁରା ସୁନସାନ ହେଇଗଲାଣି, ହେଲା ନା? ଏଇ ଯେଉଁ ସୁନସାନ ଦାଣ୍ଡରେ କୁନୁ ଆମର ବସିକି ଏଠି ଚିତ୍ର ଆଙ୍କୁଛନ୍ତି। ମୁଁ ଭାବୁଥିଲି 8:30 ପାଖାପାଖିରେ ସରିଯିବ, ବାକି 9:30 ପାଖାପାଖି ହେଇଗଲାଣି, ୟାଙ୍କର କାମ ସରିନି। ସରିଲା ନା? ଚାଲ, ଆକ୍ଚୁଆଲି ସରି ଆସିଲାଣି। ଏଇଭଳିଆ କରିଛନ୍ତି। ଦେଖନ୍ତୁ, ମୁଁ ସକାଳ ଆଉ ଥରେ ଆପଣମାନଙ୍କୁ ଭଲସେ ଦେଖେଇଦେବି କେମିତି କ'ଣ ହେଇଛି। ମୁଁ ପୁରା ସାରିନି, ମଝିରେ ଛାଟି ଛାଟି କରିଦେଲି। ଏବେ ଆମର ଏଇ ଯୋଉ ଜଏଣ୍ଟ କରିବ। ହଁ, ଖାଲି ଛୋଟ ହେଇକି ତାର ଜଏଣ୍ଟ କରାଯିବ। ବାଁସ କରିଲେ। ହଁ, ସେ ପଛେ ପଛେ ସେ ସେଇ ଇଏଟା ପାରେନି ପା। ହଁ, ଇଏ ତାର ଲାଗି ପଡ଼ିଛି ଏଠି। ଖାଇଛି ନ ହଜମ କଲେ କେମିତି ଲାଗିବ? ସରିଗଲା। ଭିତରଟା ଦେଇଗଲ କି ପୂଜାର ଆମ ରୁମଟା? ପୂଜା ରୁମ୍। ହଁ। ସେଟା କାଲି ସକାଳେ ଗାଧେଇକି ପୋଛାଯିବ। ସେ ପୋଛି ଦେଇଯିବ। ତ ଦେଖନ୍ତୁ, ଫାଇନାଲି ଆମର ସକାଳ 5ଟା ହେଇଯାଇଛି ଆଉ ମୁଁ ଉଠିକି ଦେଖିଲା ବେଳକୁ କୁନୁ ଆମର ସବୁ ସାରି ଦେଇଛନ୍ତି। ଆଗରୁ ଟିକେ ଟିକେ ହାଲକା ହାଲକା ଝଟି ଦେଇଛନ୍ତି କ'ଣ କ'ଣ ବାକି ଥିଲା। ଏପଟେ ଆମର ଟିଭି ଚାଲିଛି। ମା ବି ବର୍ତ୍ତମାନ ଉଠିଗଲା ଆଉ କୁନୁ ଉଠିକି ଦେଖନ୍ତୁ, ଗାଧେଇ ଫାଧେଇ ସାରିକି ପୁରା ଓ ପୁରା ଗେଟଅପ୍ରେ ଆସିଯାଇଛନ୍ତି ଆଜି ନା। କ'ଣ କ'ଣ କଲ? କେତେବେଳେ ଉଠିଥିଲ? ଏଇ 3ଟା ଭିତରେ। 3ଟା ବେଳେ ଉଠିଛ? ମାନେ 2 ଘଣ୍ଟା ହେଲାଣି। ଆଉ ମୁଁ କୁଆଡ଼େ ଯାଇଥିଲି? ମୁଁ ଶୋଇନି। ଆଚ୍ଛା, ତ ଏଠି ଯେଉଁ ଆମର ଖଟୁଲି ବସିବ ନା ଏଠି, ତାପରେ ଏଠି ଖଟୁଲି ଆମର ସେଠିକି କାଲି ଯେଉଁ ଧୋଇଥିଲେ, ଏଠି ବସେଇବେ। ଆଉ ସବୁ ରେଡ଼ି, ଖାଲି ଚୁନାଟ କରିବାର ଅଛି ବୋଧେ ନା? ଚୁନା ଆସିଲେ ହବ। ଆଚ୍ଛା, ବାକି ପୂଜା ପାଇଁ ସବୁ ରେଡ଼ି ନା? ହଁ। ମା ଦେଖନ୍ତୁ ଆମର କେମିତି ହାଇ ମାରିଲାନି। ଉପରେ ବି ଝୋଟି ଦେବେ ନା? ହଁ। ମତେ ଲାଗୁଛି କି ମୁଁ ମାଣବସା ଗୁରୁବାର ଆଜି ପ୍ରଥମ, ମାନେ ମାଣବସା ଭଳିଆ ଲାଗୁଛି। ତ ଏଇଆ ଚାଲିଛି ସକାଳୁ ସକାଳୁ। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏବେ ତ ପୂଜା ପାଠ ହବ, ଆପଣମାନେ ଜାଣିଛନ୍ତି, ସମସ୍ତେ ତ କରୁଥିବେ, ବଟ୍ ଆମ ଶାଶୁ କେମିତି କରୁଛନ୍ତି ଆପଣମାନେ ଟିକେ ଦେଖିବେ। ଆଉ ଇଏ କୁନୁ ଆମର ଯୋଉ ପାଣି ଛିଣ୍ଡୁଛନ୍ତି, ମୋତେ ଦେଖି ଗୋଟେ କଥା ମନେ ପଡ଼ିଲା। କହିବି ନା କହିବିନି? ଏମିତି 2-3 ଦିନ ଆଗରୁ ଏ କୁନୁ ଆମର ସନ୍ଧ୍ୟାବେଳେ ଝିଣ୍ଡି ଝିଣ୍ଡି ଯାଉଥିଲେ। ଜଣେ ଆସିକି ପଚାରିଲେ କି ଆଉ କ'ଣ ମନ୍ତ୍ର ଫଡ଼ି ଫଡ଼ି ଝିଣ୍ଡୁଛ, କହୁନ ମତେ ଟିକେ। ଶିଖିଗଲ ନା ମନ୍ତ୍ର? ମତେ ଟିକେ ଶିଖେଇ ଦଉନ। ବିଷ୍ଣୁ ବିଷ୍ଣୁ। ଏପଟେ ଆମର ଚାଲିଛି ଲକ୍ଷ୍ମୀ ପୁରାଣ। ଆଉ ମହାରାଣୀଙ୍କର କାମ କେତେ ଦୂର ଗଲା କେଜାଣି? ଆଉ କେତେ ସମୟ? ଓହୋ, ମୁଁ ଭାବିଲି ସରିଗଲା ବୋଧେ। ଏପଟେ ଗଳିଲେ, ଏପଟେ ବାହାରିବେ। ଏଇ ଦେଖନ୍ତୁ, ଖାଲି ତ ଏରିଆ ବୁଲୁଛନ୍ତି ଆଉ। ମୁଁ ଯୁଆଡ଼େ ସେ ସିଆଡ଼େ। ଚलो ଗାଧୁଆ, ପାଣି ଛିଞ୍ଚି ଦେବି ବସ୍ତି। ଆଉ ତ ମୁଁ ତ ଗଙ୍ଗା ପାଣିରେ ଗାଧେଇଦେଲି, ଆଉ ତମେ ତ ଛାଡ଼, ଟାଙ୍କି ପାଣିରେ ଗାଧେଇଲ। ହଁ ତ, ଗଙ୍ଗା ପାଣି ପବିତ୍ର। ଆଉ ତାହେଲେ କ'ଣ? ୟାଙ୍କର ଟିକେ ରାଗ ବହୁତ। ମାନେ କ'ଣ କହନା, ଏଇ ଯୋଉ ବ୍ରତ ଫ୍ରତ ଦିନ ମୁଁ ଉଠିକି ଗାଧାନ୍ତି, ମୁଁ ତ ଅଳସୁଆ ରହିଲି ଆଉ। ହଁ କି ନା? ନଇଁ ନଇଁ ଆସିଲା ଯେ ହୁଳୁହୁଳି ମାରିକି ନଇଁ ନଇଁ ଆସିଛନ୍ତି। ଏବେ ଆରମ୍ଭ ହେଲା ନା? ଜାଣିନ କି ମୁଁ କ୍ୟାମେରା ଅନ୍ କରିଛି ବୋଲି? ମୁଁ ଜାଣିନଥିଲି। ତ ଦାଣ୍ଡ ଦ୍ୱାରରୁ ଆରମ୍ଭ ହୁଏ ବୋଧେ ନା? କଦଳୀପତ୍ର ସରିଗଲା? କେଉଁ ଆଣିଥିବି? ନା। ତ ଦେଖିବା କେତେବେଳେ ଆମର କେତେ ପର୍ଯ୍ୟନ୍ତ ହେଉଛି ଆଉ ଏପଟେ ତ ଆରମ୍ଭ ହେଲା। ଏଠି ଗୋଟେ ନା ସରିଲା ଦାଣ୍ଡରେ? ହଁ। ଆଚ୍ଛା, ଏବେ ଅଗଣାରେ ନା? ତ ଦେଖନ୍ତୁ, ବର୍ତ୍ତମାନ ଦାଣ୍ଡ ଦ୍ୱାରରେ ଆସିକି କୁନୁ ଆମର ଅଗଣାରେ ଦେଉଛନ୍ତି। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଶାଶୁ ବୋହୂ ଆମର ପୂଜା ପାଠ ଆରମ୍ଭ କଲେ କି ନା। ବହୁତ ଦିନ ପରେ ସକାଳୁ ଗାଧେଇଛି, ଯେହେତୁ ଆଜି ପୂଜା ଟିକେ ନ ଗାଧେଇଲେ ବି ହବ ନା। ତ ବର୍ତ୍ତମାନ ସମୟ ହେଇଛି 6:30। କ'ଣ କହିଲା? ମୁଁ ଯୋଉ ଏତେ ଦିନ ପରେ ଗାଧେଇଛି, ଏ ଶାଶୁ ବୋହୂ ମତେ କମେଣ୍ଟ ମାରୁଛନ୍ତି ନା। ତମେ ଗାଧେଇଛ ନା କେବେ? ନାଇଁ ରେ ବା। କ'ଣ କହୁଛ କହୁନ? ଛୁଆରେ କମେଣ୍ଟ ମାରିବି। ମା କହୁଛନ୍ତି କୁନୁ ଡରରେ ଗାଧେଇଛନ୍ତି। ନା, ସେଟା ମୁଁ ନୁହଁ। କହିଲି ନା, ସେ ତାଙ୍କର ନା, ସେ କଥା ବି ଥଣ୍ଡା ହେଇଥିଲା ବୋଲି ଗାଧଉନଥିଲେ, ଏବେ ଟିକେ ପାଗ ଠିକ ଅଛି ବୋଲି ଗାଧଉଛନ୍ତି। ନା, ଆମେ ସେଇ ସେଠି ଭିଡିଓ ଫିଡିଓ ଇଏ କରନ୍ତି ନା। ତ ଆକ୍ଚୁଆଲି ୟାଙ୍କର ଆମର ପୂଜା ପାଠ ଆରମ୍ଭ ହୋଇଗଲା। ବାବା, ସବୁ ରେଡି? ଏଇଠି କଳସ ଉପରେ ଦେବି, ଦେଇଦେବି। ହଁ, ଦୋନା ଦେ। ସେ ନାଲିଟା ଆଣିଲେ ନା? ତ ଫାଇନାଲି ଆମର ଦେଖନ୍ତୁ ଜାରବେରା, ବାପା କୁହନ୍ତି ବେରବେରା, ଜାରବେରା ଫୁଲ ପୂଜାରେ ଲାଗିଗଲା। ଯାହା ହଉ, କୁନଙ୍କର ଗୋଟା ମନ ଦୁଃଖ ହେଲା, ପଦ୍ମ ଫୁଲ ମିଳିଲାନି ଆଉ ନା? ପଦ୍ମ ଫୁଲ ମିଳିଲାନି। ସିଜନ ନାହିଁ ବାବା କହିଲେ, ମିଳୁନାହିଁ। ଯାହା ଆମ 10 ପ୍ରକାର ଫୁଲ, ମା ଯଦି ଦେଖିବ ନା 10 ପ୍ରକାର ଫୁଲ ଅଛି କି ନାହିଁ। ମୁଁ ତ ସେଇ ଆମର ଅଗଣାରେ ତ ଫୁଟିଥିଲା, ନେଇ ଆଣିଛି। ଆଉ ଯଦି ତମେ ଏତେ ବଡ଼ ଗାର୍ଡେନର ହେଇକି ତମ ପାଖରେ 10 ପ୍ରକାର ଫୁଲ ନଥିବ, ତମେ ଗାର୍ଡେନିଂ ଛାଡ଼ିଦେବା କଥା। ଅଛି, 10 ପ୍ରକାର ହେଇଯିବ ନା? ଇଏ ଚାଲିଛି ଦେଖନ୍ତୁ ତାଙ୍କର। ଆଉ ଟିକେ କାମ ଆଗକୁ ଯାଉ, ତାପରେ ଦେଖିବି କ'ଣ କ'ଣ କରୁଛନ୍ତି। ଆଉ ଆଜି। ଗୋଟେ ଲାଇଭ୍ କରିବା ଏ ବହି ପଢ଼ିବା ବେଳେ, ଫେସବୁକ୍ ଲାଇଭ୍ ନା। ହଉ, 9:30 ହେଇଗଲା ହିଁ, ୟାଙ୍କର ପୂଜା ପାଠ ସରିନି। ମତେ ଖାଇବାକୁ ଦେବ କେତେବେଳେ? ମାସ୍କ ପିନ୍ଧିକରି ମାନେ ଯେବେ ପୂଜା ପାଠ ହବ, କରୋନାକୁ ମନେ ପକେଇ ଦିଅନ୍ତି ଆମକୁ ନା। କଣ ସବୁ ଫଳ? ଓହୋ, ମନ୍ଦିର ଭୋଗ। ଦେଖନ୍ତୁ ମା ଆମର ମନ୍ଦିର ଭୋଗ ନେଇକି ଆସିଛି। ପିଜୁଳିଟା ଦିଅନ୍ତୁ ନା। ପିଜୁଳିଟା ରଖିକି ମତେ ସେଉ ଫଳ ଦେଇଛି। ସେଉ ଫଳ ତ ଘରେ ଥୁଆ ହେଇଛି ନା କଣ? ବାବା, ସବୁ ହେଇଗଲା ପିଠା ପାଇଁ। ପୁର କରିଦେଲ ନା? ପୁର ଖାଲି ଏଟା କଣ କହନ୍ତି ଧଳାଡୁ? ମା ତ କୁହେ ଖଳି। ତମେ ଜାଣିନ କି? ମା, ମୁଁ ଖଳି ବୋଲି ଜାଣିଛି। ମତେ ତମେ ଯାହା ଜାଣିଛ ସେ। ନା ନା, କହୁନ ନା, ହସିଦେବ ଲୋକ କହିଲେ। କହୁନ ତମେ, ଉଣା ନା କଣ, ପଣା ନା କଣ, କଣ ମୁଁ କୁହ? କଣ କୁହନ୍ତି? କଣ? କିଛି କୁହନ୍ତି। କିଛି କୁହନ୍ତିନି। ଆଚ୍ଛା, ସେଟା ହେଲା ପୁର ତିଆରି, ଏଟା ହେଲା କିଛି କୁହନ୍ତିନି। କି କରିବି, ଗୋଳା କରିବି? ହଁ, ବସ, ଆସନ୍ତୁ, ଆଣି ଶୁଣ। ଏ ମା, ଧୋଇଛି ମାରିବି, ଆସନ୍ତୁ। ହଁ, ଧୋଇ ଦେଇଛନ୍ତି, ନେଇ ଆସନ୍ତୁ। ଧୋଇଛି କାଲି। କଣ କୁହନ୍ତି? କଣ କୁହନ୍ତି ଆକୁ? ଇଏ କୁହନ୍ତି ନା କଣ କୁହନ୍ତି? ସିଏ ବି ଭୁଲି ଯାଇଛନ୍ତି। ଅଣା? ନା, ଯନ୍ତଣୀ। ଯନ୍ତଣୀ। ମୁଁ ବି ମୟୂରଭଞ୍ଜ, ମାନେ ଏଠି ରହି ରହିକା ଯାଜପୁରିଆ ଭୁଲିଗଲି। ଯନ୍ତଣୀ ସହିତ? ଯନ୍ତଣୀ ସହିତ ଆସନ। ଆଚ୍ଛା, ଶାଢ଼ୀ ଯେମିତି ଆସନ ସେମିତି। ହଉ ତାହେଲେ କର, ଆଉ କେତେଟା ଗୁଲା କରୁଛ ଦେଖିବା। ମୁଁ କରିସାରନ୍ତୁ, ତାପରେ ଗଣିବି। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇ ଆସିଲାଣି ପିଠା। ଅଳ୍ପ ଅଛି ନା? ଏତିକି ସାରା ହେଇଛି। ଆଉ ମୁଁ ଶାଶୁ ପିଠା ଖାଇକି ରହିବି। କଣ କରିବା, ତମେ କରୁଛ। ଦହି ତ ପଡ଼ିଲାନି କାହିଁ? କେତେବେଳେ ପଡ଼ିବ? ପିଠା ଦେଇ ସାରିଲା ପରେ। ଓହୋ। ପିଠା ଭୋଗ ଦେଇ ସାରିଲା ପରେ। ଆଚ୍ଛା, ହଉ ତାହେଲେ ଏକାଥରେ ଦେଖା ହବ ବହି ପଢ଼ିଲା ବେଳେ। କାରଣ ପିଠା ଭୋଗ ଦେଇ ସାରିଲା ପରେ ଯଦି କରୋନା ନାହିଁ ନା, ଆରାମସେ ପଢ଼ିପାରିବ। ଆଉ ସକାଳେ ଭୋଗ ଦେଇ ସାରିଲା ପରେ ପିଠାଟା କେତେବେଳେ ବନେଇବ, ସେଇ ଟେନସନ୍ ରହିବ, ତ ବହି ପଢ଼ିବାରେ ମାନେ ଧ୍ୟାନଟା ରହିବନି ସେଠି। ହୁଁ ହୁଁ। ତ ଫାଇନାଲି ପିଠା ରେଡ଼ି ହେଇକି ଆମର ଇଟିଲି ଛାଞ୍ଚରେ ପଡ଼ିଗଲା। ଇଟିଲି ଛାଞ୍ଚରେ ହବ ମଣ୍ଡା ପିଠା ନା, ଏଥିରେ ସୁବିଧା ହୁଏ। ଆଉ ନହେଲେ ତ ହାଣ୍ଡିରେ ଘଣ୍ଟା ସେଟା ଲାଗିବନି ରେ। ଆଉ ଥରେ ପକେଇବୁ। ପିଠାଟା ଟିକେ ବଡ଼ ହେଇଯାଇଛି। ହଁ, ଆଉ ଥରେ ପକେଇବାକୁ ପଡ଼ିବ। ହଁ, ଦୁଇଟା ଖାଇଥାଉ, ହେଇଯିବ। ଟିକେ ଚିପା ହେଇଯିବ ଲାଗୁଛି ତ। ଚିପି ଦଉନ ସେଟା ଗୋଟେ, ସେଟା ଅଲଗା କରିଦବା। ଚିପି ଦିଅ, ସେଇଠି ହିଁ ଦେଇଦିଅ ତ। ନାଇଁ ଲୋ, ଏଇଟା ହିଁ ଦେଇଦେବା। ହଁ, ସେଇଠି ହିଁ ଦେଇଦିଅ ନା, ବାସ୍ ଏଠି ହିଁ ଦେଇଦିଅ। ୟାର ରହସ୍ୟ ହେଉଛି ମା ତାଙ୍କର ବଡ଼ ବଡ଼ ପିଠା କରିଦେଇଛନ୍ତି। ମାଙ୍କ ହାତରେ କିଛି ବି କମ୍ ଆସେ ନା। ସବୁ ମା, ସବୁ ମା। ହଁ, ସବୁ ମା ବା। ବାସ୍, ଭେରି ଗୁଡ୍। ସେତେବେଳେ ହଉ ତ, ଗ୍ୟାସଟା ବନ୍ଦ କରିଦଉନ, ଏ ଅଟୋମେଟିକ୍ ହେଇଯିବ। ସେ ହେଇଗଲେ ଅଟୋମେଟିକ୍। ହଁ, ଇଡଲି ଛାଞ୍ଚ ଯେତେବେଳେ ଆଣିକି ଲାଭ କ'ଣ? ଗ୍ୟାସ୍ ଅନ୍ କରିବ। ଚାଲ, ସେ ମଣ୍ଡା ପିଠା କରିଛନ୍ତି, ସେ ଇଡଲି ହେଇକି ବାହାରିବ। ଆଉ ଅଟୋମେଟିକ୍ ସିଷ୍ଟମ୍ ଅଛି ଆମର ନା। ଦେଖିବା କ'ଣ ବାହାରୁଛି, ମଣ୍ଡା ପିଠା ହିଁ ବାହାରୁଛି ନା ଇଡଲି ବାହାରୁଛି। ତ ଦେଖନ୍ତୁ, ଆମର ପୂଜା ସରିଲା ପରେ କାଟିଲା। ମା ବ୍ରତ ଲଗେଇଦେଲା। ନା, ଠିକ ଅଛି, ଠିକ ଅଛି, ଠିକ ଅଛି। ଟାଇଟ୍ ହେଇଗଲା କି? ନା, ଏଇ ନଖଟା ବୋଧେ ଖସିଲେ ନା ସେଟା। କାଲ କାଟବି ବୋଲି ପାରିଲିନି ଏଇଟା। ମତେ ସିନା କହିବାର, ତମେ ନଖ କାଟୁନ, ଦାଢ଼ି କାଟୁନ, ଚୁଟି କାଟୁନ ତମେ ତ। ପୂଜା ପାଠ ସରିଲା ତାହେଲେ? ହଁ। ମାଟା ତାର ନିଜେ ପିନ୍ଧିବ ନା ତମେ ପିନ୍ଧିବ? ସେ ନିଜେ ପିନ୍ଧିବ। ଆଚ୍ଛା, ହଉ। ଦେଖନ୍ତୁ, ପୂଜା ପାଠ ସରିଲା ପରେ ଆମର ପ୍ରସାଦ ବି ରେଡ଼ି ହେଇଯାଇଛି। ତ ପ୍ରସାଦ ଶାଶୁ ଆମର ସେବନ କରୁଛନ୍ତି। ଆଗରୁ କାଟିନାହାନ୍ତି, ଚେରି କାଟିନାହାନ୍ତି। ଏମାନେ ବହୁତ ମାନେ ଦାନୀବୀର। ଦେଖନ୍ତୁ, ସେମାନେ କେତେ ନେଇଛନ୍ତି ଆଉ ମୋତେ କେତେ ଦେଇଛନ୍ତି। ଦେଖନ୍ତୁ, ମୁଁ ଏଗୁଡ଼ା ଖାଇବି, ତମେ ସେଗୁଡ଼ା ନା। କେବେ? ତ ଇଏ ଚାଲିଛି ଆମର ପ୍ରସାଦ ଖିଆ ପିଆ। ତାପରେ ଆଉ କ'ଣ ପିଠା ବନାହବ ଏବେ? ଏବେ ଆଉ କିଛି ପିଠା ନାହିଁ। ସରିଲା। ଆଚ୍ଛା, ଦେଖ ପିଠାଟା କେମିତି ହେଇଛି। ବଢ଼ିଆ ହେଇଛି ତ। ହେଲା? ହଁ।